ଆପଣ ସାଧାରଣତଃ ଦେଖିଥିବେ ଟ୍ରେନ୍ ଲାଇନ୍ ଦୁଇଟି ଧାରଣାରେ ତିଆରି ହୋଇଥାଏ, କିନ୍ତୁ କ'ଣ ଆପଣ ଦେଖିଛନ୍ତି ଗୋଟିଏ ଟ୍ରେନ୍ ଲାଇନ୍ରେ ତିନିଟି ଧାରଣା ଥିବାର? ଏବଂ କ'ଣ ଆପଣ ଏମିତି ହରିଣ ଦେଖିଛନ୍ତି ଯିଏକି କୁକୁରର ଭଳି ଭୋକିପାରିବ? ଏବଂ ଆପଣ ଜାଣିଛନ୍ତି ଦୁନିଆରେ ଏମିତି ଏକ ଦେଶ ଅଛି ଯେଉଁଠିକାର ଲୋକ ଚାହା ବଦଳରେ ରକ୍ତ ପିଇବା ପସନ୍ଦ କରନ୍ତି? ଯଦି ଏଇଭଳି ଫ୍ୟାକ୍ଟସ୍ ଜାଣିବା ପାଇଁ ଆପଣ ଇଚ୍ଛୁକ ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓର ଶେଷରେ ଆପଣଙ୍କ ପାଇଁ ଏକ ଜରୁରୀ ସୂଚନା ମଧ୍ୟ ଅଛି, ତାକୁ ମିସ୍ ନ କରିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 10, ସଡ଼କରେ ଚାଲୁଥିବା କାର୍ମାନଙ୍କ ମଧ୍ୟରୁ କେତେ କାର୍ ପେଟ୍ରୋଲରେ ତ କେତେ କାର୍ ଡିଜେଲରେ ଚାଲିଥାନ୍ତି? ଏବଂ ଆପଣ ଏମିତି ବି କାର୍ ଦେଖିଥିବେ ଯିଏକି ଗ୍ୟାସରେ ମଧ୍ୟ ଚାଲେ, କିନ୍ତୁ କ'ଣ ଆପଣ ଦୁନିଆର ସର୍ବପ୍ରଥମ ଗ୍ୟାସ ଚାଳିତ କାର୍ ଦେଖିଛନ୍ତି? ଯଦି ନା, ତାହେଲେ ବର୍ତ୍ତମାନ ସ୍କ୍ରିନ୍ରେ ଥିବା ଗାଡ଼ିକୁ ଦେଖନ୍ତୁ। ଏହି କାର୍ ଦୁନିଆର ସର୍ବପ୍ରଥମ ଗ୍ୟାସ ଚାଳିତ କାର୍ ଅଟେ, ଯାହାକି ଇଂଲଣ୍ଡରେ ତିଆରି ହୋଇଥିଲା। ଫ୍ୟାକ୍ଟ ନମ୍ବର 9, ଏକ ରିପୋର୍ଟ ଅନୁସାରେ ପୁରା ଦୁନିଆରେ ଟୋଟାଲ 770 million CCTV କ୍ୟାମେରା ଇନଷ୍ଟଲ କରାଯାଇସାରିଲାଣି। ହେଲେ କ'ଣ ଆପଣ କେବେ ଭାବିଛନ୍ତି ଏହି ପୁରା ଦୁନିଆର ସବୁଠାରୁ ପ୍ରଥମ CCTV କ୍ୟାମେରା କେଉଁଠି ଏବଂ କେବେ ଲଗାଯାଇଥିଲା? ବର୍ତ୍ତମାନ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବା ଇମେଜ୍ ତାହା ହେଉଛି ଦୁନିଆର ସର୍ବପ୍ରଥମ CCTV କ୍ୟାମେରା, ଯାହାକୁ କି 1942 ଲଗାଯାଇଥିଲା ଜର୍ମାନୀରେ। ଫ୍ୟାକ୍ଟ ନମ୍ବର 8, ଗୋଟିଏ 28 ମହଲା ବିଲ୍ଡିଂକୁ ତିଆରି କରିବା ପାଇଁ ସାଧାରଣତଃ କେତେ ସମୟ ଲାଗିପାରେ? ଯଦି ଏହା ଆପଣଙ୍କୁ ମୁଁ କ୍ୱେଶ୍ଚନ୍ କରେ ତାହେଲେ ଆପଣ ନିଶ୍ଚିତ ଭାବେ କହିବେ 4-5 ମାସ ସମୟ ଲାଗେ। ହେଲେ ଚୀନରେ ଏକ 28 ମହଲା ବିଲ୍ଡିଂ କେବଳ 28 ଘଣ୍ଟା ଏବଂ 45 ମିନିଟ୍ରେ ବ୍ରଡ୍ ଗ୍ରୁପ୍ ଦ୍ୱାରା କିଛି ଏହିପରି ଭାବରେ ତିଆରି କରାଗଲା, ଯାହାକି ଏହି ବିଲ୍ଡିଂ ଭୂମିକମ୍ପ ବିରୋଧୀ ହେବା ସହ ସହ ବହୁତ ମଜବୁତ ମଧ୍ୟ ଅଟେ। ଏହା କମ୍ପାନୀର ଦାବା ଅଟେ। ଫ୍ୟାକ୍ଟ ନମ୍ବର 7, କ'ଣ ଆପଣ ଜାଣିଛନ୍ତି ବର୍ଷ 2014 ପଙ୍କଜ ପରଖ ନାମର ଜଣେ ଲୋକ ନିଜର 45ତମ ଜନ୍ମଦିନରେ ନିଜକୁ ଏକ ଏମିତି ଗିଫ୍ଟ ଦେଲା ଯାହାକି ତା ନାଁର ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଲେଖା ମଧ୍ୟ ଯାଇଥିଲା। ଏକ୍ଚୁଆଲିରେ ସେ ତାଙ୍କ ନିଜ ପାଇଁ 4 କିଲୋ ଓଜନର ପିଓର ଗୋଲ୍ଡର ଏକ ସାର୍ଟ ତିଆରି କରିଥିଲେ, ଯାହାର ଦାମ୍ ପ୍ରାୟ 1,20,00,000 ଥିଲା। ଫ୍ୟାକ୍ଟ ନମ୍ବର 6, ଆପଣ ଦେଖିଥିବେ ଯେ ଏରୋପ୍ଲେନ୍ ପାଇଲଟମାନେ କ୍ଲିନ୍ ସେଭ୍ କରିଥାନ୍ତି, ମାନେ କୌଣସି ପାଇଲଟ ଦାଢ଼ି ରଖିନଥାନ୍ତି। କ'ଣ ଆପଣ ଜାଣିଛନ୍ତି ଏହା କାହିଁକି କରିଥାନ୍ତି? ଏହା ପଛର କାରଣ କ'ଣ? ଏହା ପଛର କାରଣ ହେଉଛି ପ୍ଲେନ୍ରେ ଏମର୍ଜେନ୍ସି ପରିସ୍ଥିତିରେ ପାଇଲଟ ଭଲ ଭାବରେ ଅକ୍ସିଜେନ୍ ମାସ୍କ ୟୁଜ୍ କରିପାରିବେ ଏବଂ ଶୀଘ୍ର ମାସ୍କକୁ ପିନ୍ଧିପାରିବେ, ଯାହାଫଳରେ କୌଣସି ଦୁର୍ଘଟଣା ନ ଘଟେ। ଫ୍ୟାକ୍ଟ ନମ୍ବର 5, ଯଦି ଆପଣ ଚିପ୍ସ ଖାଇବା ପସନ୍ଦ କରିଥାନ୍ତି ତାହେଲେ ମନେ ରଖନ୍ତୁ ସବୁବେଳେ ଚିପ୍ସକୁ ଓଲ୍ଟା ସାଇଡ଼୍ରୁ ଖୋଲନ୍ତୁ, କାରଣ ଚିପ୍ସ ପ୍ୟାକିଂ ସମୟରେ ଏବଂ ଚିପ୍ସର ସିପିଂ ସମୟରେ ଚିପ୍ସର ମସଲା ସବୁଠାରୁ ତଳକୁ ପଳାଏ ଏବଂ ଚିପ୍ସ ଖାଇବା ପରେ ଶେଷରେ ବାହାରେ ମସଲା। ଯଦି ଆପଣ ଏହାକୁ ଓଲ୍ଟା କରି ଖାଆନ୍ତି ତାହେଲେ ସବୁ ମସଲା ଚିପ୍ସରେ ମିକ୍ସ ହୋଇଯିବ, ଯାହାଫଳରେ ଚିପ୍ସ ଖାଇବାରେ ଆପଣଙ୍କୁ ଅଧିକ ମଜା ଲାଗିବ। ଫ୍ୟାକ୍ଟ ନମ୍ବର 4, ରୁବିସ୍ କ୍ୟୁବ୍ ତ ଆପଣମାନେ ଦେଖିଥିବେ। କ'ଣ ଆପଣ ଜାଣିଛନ୍ତି ଦୁନିଆର ସବୁଠାରୁ ଏକ୍ସପେନ୍ସିଭ୍ ରୁବିସ୍ କ୍ୟୁବ୍ କେଉଁଟା ଅଟେ ଏବଂ ତା'ର ଦାମ୍ କେତେ ଅଟେ? ତ ଆପଣ ବର୍ତ୍ତମାନ ଯେଉଁ ରୁବିସ୍ କ୍ୟୁବ୍କୁ ଆପଣଙ୍କ ସ୍କ୍ରିନ୍ରେ ଦେଖୁଛନ୍ତି ତାହା ହେଉଛି ଦୁନିଆର ସବୁଠାରୁ ଦାମୀ ଏକ୍ସପେନ୍ସିଭ୍ ରୁବିସ୍ କ୍ୟୁବ୍, ଯାହାର ଦାମ $2.5 million ଅଟେ ଏବଂ ଏହା ପିଓର ଡାଇମଣ୍ଡରେ ତିଆରି ହୋଇଥିଲା। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣ ଜାଣିଛନ୍ତି ଏହି ଦୁନିଆରେ ଏମିତି ମଧ୍ୟ ଏକ ପ୍ରଜାତିର ହରିଣ ଅଛି ଯାହାକି କୁକୁର ଭଳି ଭୋକେ? ଏବଂ ଏହି ପ୍ରଜାତିର ହରିଣକୁ ଦ ଇଣ୍ଡିଆନ୍ ମସ୍କ ଡିଅର୍ କୁହାଯାଏ ଏବଂ ଏହା ହିଁ ଦୁନିଆରୁ ସବୁଠାରୁ ରିୟରେଷ୍ଟ ଡିଅର୍ ଅଟେ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି ତାହେଲେ ଶୁଣନ୍ତୁ। ଫ୍ୟାକ୍ଟ ନମ୍ବର 2, ଆପଣ ଅଧିକତଃ ମୁଭିରେ ଦେଖିଥିବେ ଯେ ଭ୍ୟାମ୍ପାୟାର୍ମାନେ ରକ୍ତ ପିଇଥାନ୍ତି, ହେଲେ ଦୁନିଆରେ ଏମିତି ଏକ ଦେଶ ମଧ୍ୟ ଅଛି ଯେଉଁଠିକାର ଲୋକମାନେ ରକ୍ତ ପିଇଥାନ୍ତି। ଇଣ୍ଡୋନେସିଆର ଲୋକମାନେ ସକାଳୁ ଉଠି ଚାହା ବଦଳରେ ପଏଜେନସ୍ ସାପର ରକ୍ତ ପିଇବାକୁ ପସନ୍ଦ କରନ୍ତି। ଏହାର କାରଣ ସେଠାକାର ଏକ ଟ୍ରେଡିସନ୍ ଅନୁସାରେ ସାପର ରକ୍ତ ପିଇଲେ ଦେହରେ ପ୍ରବଳ ତାକତ ଏବଂ ମୁହଁର ଉଜ୍ଜ୍ୱଳତା ଆସିଥାଏ। ସେଥିପାଇଁ ଆପଣଙ୍କୁ ଏଠି ସାପର ବ୍ଲଡ଼ ଦୋକାନରେ ଏମିତି ଦେଖିବାକୁ ମିଳିଯିବ ଯେମିତିକି ଏହା କୋଲ୍ଡ ଡ୍ରିଙ୍କ ଅଟେ। ଫ୍ୟାକ୍ଟ ନମ୍ବର 1 ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାହେଲେ ଧନ୍ୟବାଦ, ଏବଂ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ଏହିପରି ଫ୍ୟାକ୍ଟସ୍ ପାଇଁ ଚ୍ୟାନେଲକୁ
ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ୟାକ୍ଟ ନମ୍ବର ୱାନ୍, ଆମ ଭାରତରେ ସାଧାରଣତଃ ରେଳ ଧାରଣା ଦୁଇଟି ଲାଇନ୍ରେ ଦେଖିବାକୁ ମିଳିଯାଏ, ହେଲେ ବାଂଲାଦେଶରେ ଏହି ରେଳ ଧାରଣାରେ କିଛି ଏହିପରି ତିନିଟି ରେଳ ଧାରଣା ଥାଏ। ଏହାର କାରଣ, ପୁରୁଣା ସମୟରେ ଦେଶରେ ମନିଟର ଗ୍ରେଜ୍ ଟ୍ରେନ୍ ଚାଲୁଥିଲା ଏବଂ ଯେମିତି ଟେକ୍ନୋଲୋଜି ଆଡ଼ଭାନ୍ସ ହେବାରେ ଲାଗିଲା, ଏହି ଟ୍ରେନ୍ ତିନି ଲାଇନ୍ରୁ ବାହାରି ଦୁଇଟି ଲାଇନ୍ରେ ବ୍ୟବହାର ହେଲା ଏବଂ ଏଥିପାଇଁ ଟ୍ରେନ୍ ସାଇଜ୍ ବଢ଼ାଇ ଦିଆଯାଇଥିଲା ଏବଂ ଏହା ବହୁତ କଷ୍ଟଲି ଥିଲା ଏବଂ ବାଂଲାଦେଶର ସେ ସମୟର ଫାଇନାନ୍ସିଆଲ ପରିସ୍ଥିତି ଏତେ ଖାସ୍ ନଥିଲା, ଯାହାଫଳରେ ସେ ଆଜି ପର୍ଯ୍ୟନ୍ତ ପୁରୁଣା ଟେକ୍ନୋଲୋଜି ବ୍ୟବହାର କରୁଛି। ଯଦି ଆପଣଙ୍କୁ ବାୟୋଗ୍ରାଫି ଯେମିତିକି ଲ୍ୟାମ୍ବୋର୍ଗିନିର ସକ୍ସେସ୍ ଷ୍ଟୋରି ବିଷୟରେ ଜାଣିବାକୁ କିମ୍ବା ଦେଖିବାକୁ ଭଲ ଲାଗେ, ତାହେଲେ ଆମେ ତା ଉପରେ ଏକ ସିରିଜ୍ ତିଆରି କରିସାରିଛୁ। ଭିଡ଼ିଓର ଲିଙ୍କ ଆଇ ବଟନ୍ରେ ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମଧ୍ୟ ମିଳିଯିବ।